গলা কাতি যেউ দিন তোতে বিবাহ হইছি কেতে নেইছিলি ঘোড়া হাতি লোবর জাতি অনেক তোর ভাই ফুকুছিলা শঙ্খ লোবর জাতি অনেক শুণ শুণরে কু জাতি পাଳି থাও গଧ ডাଳକୁତି ତାକୁ ବୋଲୁ ଥାଉ ଘୋଡ଼ା ହାତୀରେ ବର ଜାତି ତୋ ବାପ ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର ଜାତି ତୋ ବାପ ବାଉଁଶ ମାରଇ ଗଜା ଯେଉଁ ଦିନ ତୋତେ ହୋଇଲି ବିବାହ ମୁଁ ତ ବଜାଏ ଡେଲି ବାଜା ଲୋ ଢୋଲ ଯୋଡ଼ି ନାଗରା ସ୍ୱର ବହୁରି ବଜାଏ ପରା ଲୋ ଢୋଲ ଯୋଡ଼ି ନାଗରା ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷ ଦେଖିଲି ପଥେ ସବ ଶିବାଙ୍କୁ ଭେଟିଲି ସୁତ କାନନରେ ହୋଇଲି କତୀଶ୍ୱରଙ୍କୁ ପ୍ରଣାମ କଲି ସୁତ କାନନରେ ହୋଇଲି ପାର୍ବତୀକୁ ବନ୍ଦିଲି ସତ କରି ମୁଖେ ଆଜ୍ଞା ମାଗିଲି ନନ୍ଦୀ ବୁଦ୍ଧିଙ୍କୁ ଦୁଃଖ କହିଲି ଆତ୍ମା ଜ୍ଞାନ ସ୍ଥିର କରିଲି ଖଣ୍ଡ ପତନେ ମାତା ଭେଟିଲି ଆତ୍ମା ଜ୍ଞାନ ସ୍ଥିର କରିଲି ଆଉତି ନାମରେ ଖ୍ୟାତ ଗଣ୍ଡି ପୂଜନର ସ୍ୱଭାବ ହିତ ତେଜମୟ ଉମା ଦେଇ ପୀଠ ପଡ଼ି ମାତ ପଦ ଯୁଗଳ ଦକ୍ଷିଣକୁ ବିଜୟ ମୋହର ପଡ଼ି ମାତ ପଦ ଯୁଗଳ କାଳୀ ବନ୍ଦନା ବାଉତି ନାମ ତ ବିଖ୍ୟାତ ସିନା ନର ରକ୍ତରେ ହୁଏ ଶାନ୍ତନ ମାତାଙ୍କୁ ମୁଁ କଲି ବନ୍ଦନା ରଣପୁରେ ମଣି ନାଗ ଜଣା ମାତାଙ୍କୁ ମୁଁ କଲି ବନ୍ଦନା ହଲଜିଆ ଖଣ୍ଡି ସିନ୍ଦୁର ଶୋଭନ ମୁଖଟି ମଣ୍ଡି ଉଗ୍ର ତାରା ତାରେଣୀ ସେ ଚଣ୍ଡୀ ପଦ୍ମ ଚରଣର ପାଦୁକ ପାଇ ସିଦ୍ଧ କରିଲି ମସ୍ତକ ପଦ୍ମ ଚରଣର ପାଦୁକ ଆଣପୁରେ ଭଗବତୀ ସନ୍ଧ୍ୟା ପୂଜନେ ବଳାଇ ମତି ପୁଷ୍ପ ମାଲ୍ୟ ପିଲି ଝଟତି ମାତା ଖିଲା ମୁଣ୍ଡା ପୟର ସୁର୍ତି ବଖାଡ଼ି ହେଲି ବାହାର ମାତା ଥିଲା ମୁଣ୍ଡା ପୟର ପାଚିରୁ ଗମନ ବାଙ୍କି ଚର୍ଚିକାଇ କଲି ଦର୍ଶନ ଝଙ୍କଡ଼େଶ୍ୱରୀ ପାଦେ ଦହନ ଗହ ଗହ ଗୋଳ ଶୁଭଇ ପାଦ ପଦ୍ମରେ ନ ମିଳି ଯାଇ ଗହ ଗହ ଗୋଳ ଶୁଭଇ କୃଷ୍ଣକାୟମୂର୍ତ୍ତି ଶ୍ରୀ ଭୁବନେଶ୍ୱରୀ ମା ନାମ ଗୌରୀ ପଦ ବହେ କେଦାର ଗୌରୀ କୁଣ୍ଡ ନାମେ ବିଖ୍ୟାତ କରି ଆତ୍ମା ପବିତ୍ର ହୋଇଲ ମୋରି କୁଣ୍ଡ ନାମ ବିଖ୍ୟାତ କରି କାକଟପୁରେ ମଙ୍ଗଳା ତୋର କୀର୍ତ୍ତିବାନା ହେଉଛି ଖେଳା ପଦ ପଙ୍କଜେ ମାଗଇ କେଳା ଦିଅ ମାଗ ଶୁଭ ଆଶିଷ ଦିଗ ଭ୍ରମଣେ ପୁରୁ ମହାସ ଦିଅ ମାଗ ଶୁଭ ଆଶିଷ ଚନ୍ଦ୍ରଭାଗା କୋଣାର୍କ ରାମଚଣ୍ଡୀ ନାମ ଖ୍ୟାତ ତ୍ରିଲୋକ ସେ ବିଭ୍ରମ ଶ୍ରୀକ୍ଷେତ୍ର ଯାକ ବିଶ୍ୱପତି କରି ଦର୍ଶନ ବିମଳେଇଙ୍କୁ କରି ପୂଜନ ବିଶ୍ୱପତି କରି ଦର୍ଶନ କଟକ କଟକ ଚଣ୍ଡୀ ଝଲାସି ଉଠାଇ ତନାସା ଡଣ୍ଡି ମନ୍ଦାର ମାଳେ ସରିଳ ମଣ୍ଡି ବଡମ୍ବାରେ ସେ ଭଟ୍ଟା ରଖି ପୂଜା ଅର୍ଚ୍ଚନେ ଲଭିଲା ଶାନ୍ତି ବଡମ୍ବାରେ ସେ ଭଟ୍ଟା ରଖି
ସେଠାରୁ ଫେରି ଆସିଲି କିଆ ଧରକେ ମେ ପ୍ରବେଶ ହେଲି ଗତି ସ୍ୱରଙ୍କ ପାଦେ ନ ମିଲି ଶୁଣ ଆହେ ସୁଜନ ଜନ ଦାସ କରିଛି ଏହାର ରଞ୍ଚନ ଶୁଣ ଆହେ ସୁଜନ ଜନ ଓ ସାନ୍ତେ ବହୁତ କେଳା ମୁଁ କେଳୁ ଦେଖିଲେ କହିଦିଅ ତ ଆରେ ତୁ କେଉଁଠୁ ଆସିଲୁ ତୋର ନାମ କଣ ତୋର ଘର କେଉଁଠି ଆଗ ପରିଚୟ ନ ଦେଣୁ କଣ କେଳୁଳି କଥା ପଚାରିଲୁଣି ଆଗ ପରିଚୟ ଦେବାକୁ ପଡିବ ପରିଚୟ ଦେବାକୁ ପଡିବ ହଁ ହଁ ତାହେଲେ କହୁ ଶୁଣ ଶୁଣା ହେ ସୁଜ୍ଞଜନ ଯେବେ ପଚାରିଲ କେଳା ବିଧାନ ଶୁଣା ହେ ସୁଜ୍ଞଜନ ଯେବେ ପଚାରିଲ କେଳା ବିଧାନ ମୁଁ ତ କହିବି ବଂଶାନୁଗୁଣ ଦକ୍ଷିଣରେ ମଗଧ ଦେଶ ମଣିକର୍ଣ୍ଣିକାରେ ମୋର ବାସ ଦକ୍ଷିଣରେ ମଗଧ ଦେଶ ରାଧୁପାତ୍ର ନାମ ମୋର ନାରଣ ଛୋଟ ରାମ ଜମିଦାର ନିମା ପଡ଼ାରେ ଦୋବରା ଘର ଜାତିରେ ମୁଁ ନେଲୁଆ କେଳା ଚମ୍ପାବତୀ ରାମେ ଅମବଳା ଜାତିରେ ମୁଁ ନେଲୁଆ କେଳା ଆଜ୍ଞା କାଙ୍ଗେଳା ନାମେ ମୋ ପୁଅ ସୁନାଇ ରୂପାଇ ଦୁଇଟି ଝିଅ ତାଙ୍କ ଠାରେ ମୋର ବଡ଼ ସ୍ନେହ ତାଙ୍କୁ ସବୁ ସଙ୍ଗେ ଘେନିଲି ମୁଁ ତ ପ୍ରବାସକୁ ଆସିଥିଲି ତାଙ୍କୁ ସବୁ ସଙ୍ଗେ ଘେନିଲି କଟକ ବାଲୁ ବଜାର ସେଠା ରହି କଲି ମୋ ବସା ଘର ଦିନେ ଚାନ୍ଦିନୀ ଚୌକା ଠାର ପ୍ରାନ୍ତେ ଗଲି ଚଢ଼ାଇ ମାରି ସନ୍ଧ୍ୟା ସମୟ ଅଇଲି ଫେରି ପ୍ରାନ୍ତେ ଗଲି ଚଢ଼ାଇ ମାରି ଖୋଜି ଖୋଜି ବୁଲି ବୁଲି ପାଦ ଦୁଇ ମୋର ଗଲାଣି ଫୁଲି କାହିଁ ଭେଟ ନ ପାଇ ଛଇ ପ୍ରିୟତମା କେଣିକି ଗଲା ମତେ କାମ ଜଳେ ଭସାଇଲା ପ୍ରିୟତମା କେଣିକି ଗଲା କିବା ସେ ମତେ ଛାଡ଼ିଲା ପୁଅ ଝିଅଙ୍କୁ ମୋ କେଣିକି ନେଲା ମୋର ବୋହୁ ନାମ ଅଟେ ଗେଲା ମତେ ନ କରିବା ଦ ଗୀତେ ଦିଜ ରାମ କହେ ପଦ କହ ମତେ ନ କରିବା ଓ ଶାନ୍ତେ ମୋ ପରିଚୟ ଶୁଣିଲ ତ ମୁଁ କେଳୁ ଦେଖିଲେ କହିଦିଅ ତ ଆଚ୍ଛା ଏଇ ସିନା ତୋର ନିଜର ପରିଚୟ ହେଲା ହଁ ସାର୍। ତୋର କେଳୁଣିର କଣ ରୂପଲେଖଣ କହିପାରିବୁ ତାହେଲେ ମୁଁ କେଳୁ ବି ଉପଲକ୍ଷଣ କହିବାକୁ ହଁ ପଡ଼ିବ ହଁ ତାହେଲେ କହୁ ଶୁଣ ଶୁଣ ହେ ସୁଜ୍ଞଜନ ଆଦ୍ୟ ତାର ନାମ ଚମ୍ପା କାଞ୍ଚନ ଶୁଣ ହେ ସୁଜ୍ଞଜନ ଆଦ୍ୟ ତାର ନାମ ଚମ୍ପା କାଞ୍ଚନ ଫୁଲ ମରୁଆ କେତ କି ଜାଣ ସଭା ଜନେ ଫୁଲ ମରୁଆ କେତ ତ କି ଜାଣ ସଭା ଜନେ ଚାନ୍ଦ ମାଣିକ ମୁକୁତା ପ୍ରେମ ହୀରା ଶିରା ଧୀରା ଲଳିତା ସେ ତ ଶୋଭା ସୁନ୍ଦରୀ ସେ ସୀତା ଶୋଭା ଜନେ ସେ ତ ସଭା ସୁନ୍ଦରୀ ସେ ସୀତା ସଭା ଜନେ ସତୀ ସାବିତ୍ରୀ ଦୟଣୀ ଡାକେ ନାମ ଧରି ତ ଗୁଣମଣି ଗୀତେ ଅଜ୍ଞାନ ଦିଜ ଚନ୍ଦ୍ର ଭଣୀ ଶୋଭା ଜନେ ଗୀତେ ଅଜ୍ଞାନ ଦିଜ ଚନ୍ଦ୍ର ଭଣୀ ସଭା ଜନେ ଓ ଶାନ୍ତେ ବହୁତ କେଳା ମୋ କେଳୁର ପରିଚୟ ଶୁଣିଲ ତ ହଁ ହଁ ମୋ କେଳୁ ଦେଖିଲେ କହିଦିଅ ତ ଆରେ ଏ ପ୍ରକାର କେଳୁଣି ଆମ ଏପଟ ସାଇକି ଆସିନାହାନ୍ତି ଯାଇ ଦେଖ ତ କାଳେ ସେ ଉପର ସାଇଡ୍ ଆସିଥିବ ହଉ ଶାନ୍ତେ ହଁ ହଁ ବାହାର ହେଲା କେ
शंभुपति घेन विनती शंभु शिरे देवी गयस माऊ माइस एहि मागे कान्ते न पाई आकुल होई खोजी खोजिण मुन पाई मा मोहामाई क्षमा शांति ओ झिଅ आपण गाँव में झील बो मानी चिता कुटिया कही दियो तो हेलो झिଅ ये आधुनिक जुग कॉलेज पिला हाँ हाँ आजिकल आ चिता किए गुटौचिलो मा हाँ शांति तल साई पटे चिता कुटाउछन्ती ना अच्छा को चिता जान जगह ଟିକେ କହିଲୁ ताले कहूची सुन हाँ हाँ सुन बुध जन माने सुध करी मन कुटा केणुणी मु चंपा मोर नाम नारी मणि गो चिता कुटी बके आस पुणी नारी मणि समित बौड़ गो कुटी देवी चिता चिता गोटी अटे जगत रे चिता नाही मूल गो कुटी देवी नाना रंगे फूल नाही मूल तरे कुटी बिसारी सुआ संगे बणी डाले कोइली जे राबुथिब पुणी गोटी गोटी गो फूल तले पड़ुथिब लोटी गोटी मनकु आसिबा चिता कुटी जाने मुही देले कहा अंगे न बाधई नारी हीरा गो लेखी देवी चंद्र संगे तारा नारी हीरा नुरे लेखिण देवी माथ मिलताए काले कांत कोड़े केड़ीरा समय देखुथिबे गो मते सदा मने पकाइबे पुररे लेखिण देवी पुष्पी तो कानन बने क्रीड़ा करुथिबे जान रामा मणि गो उसे देवी भ्रमरिका श्रेणी हस्ते जमदंडा कुटा इबी पुणी डगरले उठिबे ताहा जानी प्रिय सही गो कुटाई बचिता सकेही प्रिय सही
ଲେଖି ଦେବି ମୁହିଁ ଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ କଥା କାଳ କାଳକୁ ରଖିବେ କନ୍ୟା হ্যালো ঝিও ହଁ ଶାନ୍ତି তাহলে বহুত ভালো ভালো চিতা জানিছু আউ ହଁ। যে আজ রামনবমী রে রামায়ণ চিত্র কোন জানিছু কি ହେଲେ କହୁଛି ଶୁଣ কইলু কইলু ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ ତାର ମଧ୍ୟେ ବସିଥିବେ ରାମ ବଇ ଦେଇ ନାହିଁ ମୂଲ ଗୋ କୁଟି ଦେବି ନାନା ରଙ୍ଗେ ଫୁଲ ଝିଅ ଆଜି ବହୁତ ତାହେଲେ ଚିତା କୁଟିବେ ତୋ ପାଖରେ ହଁ। ଆଚ୍ଛା ଏ ଯୋଉ ଚିତା କୁଟୁଛୁ କଣ ରେଟ୍ ନଉଛୁ କହିଲୁ ତାହେଲେ କହୁଛି ଶୁଣ କହିଲୁ କହିଲୁ କାଳି ଦେହ ଚିତା ଗୋଟି ହେବ 100 ଟଙ୍କା ଗୋରି ଦେହ ଚିତା ଗୋଟି 100 ଅଧିକା ଦିଅ ଗଣି ଗୋ ଏ ଗୀତରେ ଦିଜ ରାମ ଭଣୀ ହ୍ୟାଲୋ ଝିଅ ହଁ ହଁ ତୁ ତ ଯଦି ଦିନକୁ ଏମିତି 100 200 ଗୋଟେ ଗୋଟେ ଚିତାକୁ ନଉଛୁ ହଜାର ହଜାର ଟଙ୍କା ରୋଜଗାର କରୁଥିବୁ ଆଉ କଣ ନ ଖାଇଲା ନ ପିଇଲା ଭଳିଆ ମୁହଁ ଶୁକିକି ଆସିଛୁ କଣ କହିଲୁ କହିବି ଶାନ୍ତି 4 ଦିନ ହେଲା ମୋ କେଳା ହଜି ଯାଇଛି ସେଥିଲାଗି ମନ ଦୁଃଖ ହେଇଛି ତୋ କେଳା ବି କୁଆଡେ ହଜି ଯାଇଛି ହଁ ହଁ ଆଚ୍ଛା ଆମ ଗାଁକୁ ଗୋଟେ କେଳା ଆସିଥିଲା ଯେ ସେ ତୋ କେଳା ହେଇଥିବ କି ନାହିଁ ତୋ ଆଚ୍ଛା। କେଳାର କଣ ରୂପବର୍ଣ୍ଣ ଟିକେ କହିଲୁ ଶୁଣିବା ତାହେଲେ କହୁଛି ଶୁଣ ହଁ ହଁ ভিক্ষা দেব রাজ দুলণী মুহি অটইকি নিরেক্ষ প্রাণী হে ভিক্ষা দেব রাজ କାଙ୍ଗେଳିଆ ମୋହରି ପୁଅ ସୁନାଇରୁ ପାଇ ମୋରିଅ ଘରେ ନାହାନ୍ତି କି ମୋ ଗୁଣମଣି ହେ ଭିକ୍ଷା ଦେବ ରାଜ କେଳା ମୋର ଗୌରବର୍ଣ୍ଣ ନୁହେଁ ବଡ଼ ନୁହଁ ସାନ ଚଢ଼ାଇ ମାରନ୍ତି ଦେଖିଲେ ପୁଣି ହେ ଭିକ୍ଷା ଦେବ ଯିବାକୁ ହେଉଛି ମୁଁ ତର ତର ବେଳ ହୋଇଲାଣି ଉତ୍ତର। ତତେ ବନ୍ଧୁ ହୋଇବେ ଭେଟ ଫେରିବେ ମୋ ମନରୁ କଷ୍ଟ କେଣେ ଛାଡ଼ି ଗଲ ମୋ ଗୁଣମଣି ହେ ଭିକ୍ଷା ଦେବ ରାଜ ଦୁଲଣୀ ଶାନ୍ତି ଓ ଝିଅ ମୋ କେଳାର ରୂପ ଲକ୍ଷଣ ତ ଶୁଣିଲ ମୋ କେଳାକୁ ଦେଖିଥିଲେ କହିଦିଅ ତ ହ୍ୟାଲୋ ଝିଅ ଠିକ ହେଲା ଏଇ ପ୍ରକାର କେଳାଟିଏ ଏଇନେ ଆସିଥିଲା ସେପଟେ ପଶୁ ପକ୍ଷୀ ଶିକାର କରିବାକୁ ହଁ। ଗଲୁ ଦେଖିବୁ ସେପଟକୁ ସାଇକି ଟିକେ ଖାଲି ଦେଖୁଛି ଯାଇ ଚଞ୍ଚଳ ଯା ଚଞ୍ଚଳ ଯା ଏଇଠି ଆସିଲାଣି ତ ଚିହ୍ନିଲୁ ଚିହ୍ନିଲୁ ହଁ ଶାନ୍ତି ଇଏ ମୋ କେଳା
ବହୁତ କେଲୁଣି ବହୁତ କିଳା ମତେ 2 ଦିନ ଆସି 4 ଦିନ ହେଲାଣି କୁଆଡେ ଯାଇଥିଲୁ? ମୁଁ ତ କୁଆଡେ ଯାଇନଥିଲି ସେ ଉପର ସାଇଡ୍ ରହି ଚିତା କୁଟାଉଥିଲି। ନା ନା ମୁଁ ମୋ ସଙ୍ଗରେ ନେବି ନାହିଁ, ତୁ ଗୋଟେ ଦୋଚାରି ଦିଏ। ଓ ଶାନ୍ତେ ଓ ଝିଅ ଇଏ ତ କିଛି କାମ ଧନ୍ଦା କରୁନି। ଆଚ୍ଛା ମୁଁ ଯାହା କାମ ଧନ୍ଦା କରି ଯାଉଛି 2 ଦିନରୁ ଯଦି 4 ଦିନ ହୋଇଯାଏ ହଁ। ତା ବୋଲି ମୁଁ ଏ ଦୋଚାରି ବୋଲି ପରିଚୟ କହୁଛି। ଅବିଶ୍ୱାସ କରୁଛି ହଁ ହଁ ତାର ପରିଚୟ ଦେବାକୁ ପଡିବ ତୁ। ତାହେଲେ ଦେଉଛି ଶୁଣ। ଆରେ କେଲୁଣି ପଚାରେ କେଳା ଅସତ କଥାରେ ମତେ ନବଳା ଟୁଟା ଅଟୁ ଏଡେ ଜଳ ଜଳାରେ କଳା ପୋଡା ବାନର ମତେ କହୁଅଛୁ ବାରମ୍ବାରରେ କଳା ପୋଡା ବାନର ଆଲୋ ଶୁଣଲୋ ଛେଉଣ୍ଡି ମାଇଲେ ଉଣ୍ଡାଟା ତତେ ରଖିବି ନାହିଁ, ତତେ ନିନ୍ଦା ଦେବେ ସାଇ ଭାଇଲୋ କେଣେ ରହିଲୁ କାଲି ଚିତା କୁଟି ଯାଇ ବାର ବୁଲିଲୋ କେଣେ ରହିଲୁ କାଲି। ହ୍ୟାଲୋ ଝିଅ ହଁ ଶାନ୍ତି ସିଏ ଯଦି ଏତେ ଅବିଶ୍ୱାସ କରୁଛି ହଁ, ହଁ। ତୁ ତାହେଲେ କାହିଁ ଚିତା କୁଟିବାକୁ ଯାଉଛୁ ମୁଁ କହିଲୁ? ଯଦି ଚିତା କୁଟାକୁ ନ ଯିବି ମୋ ପିଲା ଛୁଆ ମୁଁ ଉପାସ ରହିଯିବୁ ଶାନ୍ତି। ଆଚ୍ଛା ଆଚ୍ଛା ତାହେଲେ ଇଏ କିଛି କାମ ଧନ୍ଦା କରୁନି। କହିଲୁ ତାହେଲେ କହିଲୁ। ଆରେ ଶୁଣ ଆରେ ଚୋର ପୁଅ ରମଣୀକି କିଏ ଜଗିବ କହ ମତେ ଏଥିର ଉତ୍ତର ଦିଅରେ ଆରେ ମହତ ସରା ପୂଜା ଭାଇ ବେହେରାରେ ଆରେ ମହତ ସରା ହ୍ୟାଲୋ କହୁଅଛୁ ନ ବରଙ୍ଗୀ ଥାଉ ଥାଉ ତୋର କଥାକେ ଭଙ୍ଗି ତତେ କେତେ ମୁଁ ବସିବି ଜଗିଲୋ ମାଗି ନ ଯାଇବି କ ସତେ ସେଥିରେ ଭକ୍ତିବେ କଲୋ ମାଗି ନ ଯାଇବି କ ଶୁଣ ଆରେ ଚୋର ପୁଅ ରମଣୀକି କିଏ ଜଗିବ କହ ମତେ ଏଥିର ଉତ୍ତର ଦିଅରେ ଆରେ ମହତ ସରା ନିଜ ମନକୁ ନିଜେ ପହରାରେ ଆରେ ମହତ ସରା। ଆଲୋ ସତୀ ଘର ଭଙ୍ଗେଇ କିନି ଚକଥାରେ ଦେଉରଙ୍ଗାଇ ବାର ଆଡୁ ଠିକର ଲଗାଇଲୋ ପର ପୁରୁଷ ଦେଖି ବାଙ୍କେ ଅନାଇ ମାରୁ ତୁ ଆଖିଲୋ ପର ପୁରୁଷ ଦେଖି ଆରେ କିଏ କଥା କହିବ ଛାତିରେ ଚଢି ନ ଟାଣିବ ଏଡେ କାହାର ବହ ବହେବରେ ମୁଲି ମୁଲକ ସାରା ପଚାରି ପୂଜା ଭାଇ ବେହେରାରେ ଭୁଲି ମୁଲକ ସାରା ଆଲୋ ଜଣା ଅଛି ମତେ ହା ପୁରୁଷ ପତଙ୍ଗ ନାରୀ ଟିନିଆ ଦେଖି ଦୂରରୁ ମାରନ୍ତି ନିଆଲୋ ପଡ଼ି ମରିବେ ପଡ଼ି ନିଆ ପାଖରୁ କେ ଦେବ ତଳିଲୋ ପଡ଼ି ମରିବେ ପଡ଼ି। ଆରେ ତୁନିର କେଳା ଟୋକା ସଜ ମାଉଁସରେ ପୋକ ନ ପକା ଜାଣୁ ଭାଙ୍ଗି ଦେବି ତୋର ପଙ୍ଖାରେ କେତେ ଦେଖାଉ ଟାଣ ମିଛେ ବାଡ଼ା ନାହିଁ ବୁଦା ବଣରେ କେତେ ଦେଖାଉ ଟାଣ। ଆଲୋ ଲିଆ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଇ ଘର ଘର ଓଲାରନ୍ତି ଯାଇଲୋ ତାଙ୍କ ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମା ଶିବଲୋ ତାଙ୍କ ଅନ୍ତର ଭାବ।
ଶୁଣ ମୋ କଥା ଉତ୍ତର ଯେବେ ନେଉଛି ରେ ତୋର ଖାତର ମତେ ଦେବୁଟି ଛାଡ଼ ପତରରେ ଆରେ ଇତର ତୁଣ୍ଡା ବର ମିଳିବ ସତର ଗଣ୍ଡାରେ ଆରେ ଇତର ତୁଣ୍ଡା ଓ ଶାନ୍ତେ ଆରେ ଯଦି ତାକୁ ଏତେ ଅବିଶ୍ୱାସ ହଉଛି ତୋର ସେ ଝିଅ କହୁଛି ତୁ ତାକୁ ଛାଡ଼ ପତ୍ର ଦେଇଦେ ତୁ କହନ୍ତି ତୋ ଭଳିଆ କେତେ ଗଣ୍ଡା ତାକୁ ମିଳିବେ ତାକୁ ଗଣ୍ଡା ମିଳିବେ ହଁ। ତାକୁ ପଚାରେ ମତେ କେତେ ପଣ ମିଳିବେ କହିଲୁ ତାହେଲେ କହିଲୁ କହୁ ଶୁଣ ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ ଆଲୋ ମତେ କି ଜୁଟିବେ ନାହିଁ ନାହିଁ ବଜାରେ ଖୋଜିଲେ ହଜାରେ ମାଇ କେତେ ବଜାରି ହୁଅ ଅନା ଦୁଇଲୋ ଆଲୋ ତୋରି ଛିଣ୍ଡା ନେବୁ କେଇ ପଣ କେଇ ଗଣ୍ଡାଲୋ ଆଲୋ ତୋରି ଛିଣ୍ଡା ହ୍ୟାଲୋ ଝିଅ ହଁ ଶାନ୍ତେ ତୁ କହିଲୁ ଏମିତି କେତେ ଗଣ୍ଡା ମତେ ମିଳିବ ବୋଲି ଯେ ସେ କହିଲା ୟା ଭଳିଆ କେତେ ପଣ ମତେ ମିଳିବ କେହି ମିଳିବେନି କିଛି ବି ମିଳିବେନି କହିଲୁ ତାହେଲେ କହିଲୁ ଆରେ ଛାଡ଼ିଆ ତୋ ଇଚ୍ଛା ସୁଖେ 6 ମାସକେ ପଡ଼ି ଯୋଡ଼ିବି ଠିକେ ମୁଁ ତ ରହିବି ଦିଅର ପାଖରେ କେହି ନାହିଁ ତାହାର ସେ ତ କରିବ ଗଳାର ହାରରେ କେହି ନାହିଁ ତାହାର ବହୁତ କେଳା ଆରେ ତୋର ଆଉ ଗୋଟେ ସାନ ଭାଇ ଅଛି କି ହଁ ଶାନ୍ତେ ସିଏ ତା ପାଖକୁ ଆଉଜିଲାଣି ତେଣୁ ତୋଠୁ ମନ କମେଇ ଦେଲାଣି ଆଉ ସିଏ ତ ଆଉଜିଲେ କଣ ହବ ହଁ। ସିଏ ତା ଇଚ୍ଛା ନାହିଁ ଇଏ ଖାଲି ବାଧ୍ୟରେ ଯାଇକି ତାପରେ ଆବୁଡ଼ା ପଡୁଛି କହିଲୁ ତାହେଲେ କହିଲୁ କହୁ ଶୁଣ ଆଲୋ ଜଣା ଗଲା ଏତେବେଳେ ପଡ଼ି ତୁ ଗଲୁଣି ତାର କବଳେ ସେ ତ ରାଜି ହେବ ବଳେ ବଳେ ଲୋ ନୁହେଁ ଭାଇ ବଣ୍ଟରା ଖାଲି ଲାଗିବ ଟଣା ଓଟରା ଲୋ ନୁହେଁ ଭାଇ ବଣ୍ଟରା ଆରେ କହୁଥା ତୁଣ୍ଡ ସମ୍ଭାଳି ରଙ୍ଗ ଟହ ପୋଡ଼ା ମାଳି ତାକୁ କିଏ ନ ପିନ୍ଧିବ ତୋଳିରେ ଆରେ ବଜାର ଝାଡୁ କେତେ ଯୋଡ଼ି କହୁ ୟାଡୁ ସ୍ୟାଡୁ ରେ ଆରେ ବଜାର ଝାଡୁ ଆଲୋ ଯାଚିବେ ଗ୍ରହଣା ଶାଢ଼ୀ ବାଉରି କଣ୍ଡରା ପଠାଣ ହାଡ଼ି ଯାକୁ ରାଜି ହେବୁ ବାନ୍ଧ ଯୋଡ଼ିଲୋ ବୁଡ଼ି ପିଇଲେ ପାଣି ବ୍ରହ୍ମା ଶିବନ ପାରନ୍ତି ଜାଣିଲୋ ବୁଡ଼ି ପିଇଲେ ପାଣି ଆରେ ଛାଡ଼ିଆ ମୋ ବାପ ଘରେ ପୋଡ଼ା ମୁହଁ ମତେ ଆଜ ଭିତରେ ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ ଦେହୁ ଛାଡ଼ି ଯିବ ଚିନ୍ତା ରୋଗରେ ତାହା କରିବି ଭୋଗ ଆଲୋ ଗୁରସ୍ତ ଭାରି ଯା କଳି ଋଷିଙ୍କର ସାଧ ଦେଖ ଦୁହାରି ପୁଣି ସକାଳ ମେଘ ଦୋଳିଲୋ ଦେଖ ଛେଳି ଲଢ଼ାଇ କାମ ଥୋଡ଼ା ଆରମ୍ଭ ବୁଡ଼ାଇଲୋ ଦେଖ ଛେଳି ଲଢ଼ାଇ ହ୍ୟାଲୋ ଝିଅ ହଁ ସେ ଶାନ୍ତି ତ ବୁଝାସୁଝା କଲାଣି ଥର ରାଜି ହେଇକି ତା ସାଥିରେ ପଳେଇ ଯା ନା ନା ତାକୁ ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି ପଚାରିବାର ଅଛି ପଚାରିବୁ ହଁ, ହଁ। ପଚାରି ତାହେଲେ ଆରେ ଶୁଣ ମୋ କଥା ଉତ୍ତର ଯେବେ ନେଉଛି ରେ ତୋର ଖାତର ମତେ ଦେବୁଟି ଛାଡ଼ ପତରରେ ଆରେ ଇତର ତୁଣ୍ଡା ମୋର ମିଳିବେ ସତର ଗଣ୍ଡାରେ ଆରେ ଇତର ତୁଣ୍ଡା ବହୁତ କେଳା ଆରେ ତାକୁ ଟିକେ ବୁଝେଇ ସୁଝେଇକି ନେଇଗଲେ ସିନା ସେ ରାଜି ହୁଅନ୍ତା ହେଲେ ବୁଝେଇ ନେବାକୁ ବୁଝେଇ ନେବାକୁ ପଡିବ ହେଲେ ବୁଝେଇ ନେବାକୁ ହଁ ହଁ ଆଲୋ ଏକାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ ନ ବାଛିବି ମୁଁ ମଳୁଖକୁ ଦଲ ଖେଦ ପାଶୋରି ପକା କିଆ ରାଇ ଦେବା ଜୀବନ କାଲୋ ଖେଦ ପାଶୋରି ପକା ଆରେ କାମିନୀ କାଞ୍ଚନ ପରି ସାଇତି ରଖିଲେ ନ ଯାଏ ଚୋରି ପଛେ ଲାଗେ ନାହିଁ ଧରା ଧରିରେ ସେଠି ନାହିଁ ପୋଲିସି ଖାଲି ଖଞ୍ଜରେ ହୁଏ ନାଲିସିରେ ସେଠି ନାହିଁ ପୋଲିସ ଆଲୋ ତୁଇ ମୋର ଦଜ କୋଟ ନାଲିସି କରିବି ତୋର ନିକଟ ଏବେ କ୍ଷମା ପରେ ଶିର କାଟଲୋ ନେଇ କେଳି ବାସରେ ତୋତେ ବାନ୍ଧିବି ବାହୁ ପାଶରେ ଲୋ ନେଇ କେଳି ବାସରେ ଓ ଝିଅ ହଁ
ସାନ୍ତେ ତତେ ଏତେ ପ୍ରକାର ବୁଝେଇଲାଣି ତ ଯା ତା ସ୍ତ୍ରୀ ରାଜି ହେଇ ନା ପଳେଇଲା ନା ତାପରେ ମୋର ସନ୍ଦେହ ହେଉଛି ସନ୍ଦେହ ହଉଛି ହଁ ହଁ ଆଚ୍ଛା ଆଚ୍ଛା ବହୁତ କେଳା ଆରେ ସେ ପୁଣି କଣ ତୋ ଉପରେ ସନ୍ଦେହ କଲାଣି ବହୁତ କେଲୁଣି ବହୁତ କେଳା ତାହେଲେ କେଉଁ କରି ଯିବୁ ଯଦି ତୋ ବିବାହର ବିଷୟ ଠିକ ଠିକ କରି କହିଦେବୁ ତେବେ ତ ସଙ୍ଗେ ମୁଁ ଯିବି ନହେଲେ କଦାପି ଯିବି ନାହିଁ ଓ ଶାନ୍ତେ ବହୁତ କେଳା ସେ କହୁଛି ତୋ ବାହାଘର ବିଷୟ କହିଲେ ଯାଇକି ଯିବି ଆରେ ସେ ଯଦି କହୁଛି ତାହେଲେ ତୁ କହ ଆଉ କଣ କରିବୁ ମୁଁ ତ ପିଲାବେଳେ ବାହାଇଥିଲି ଭାବିଏ ବି କହିବୁ ଭାବିବାକୁ କହ ଆଉ କଣ କରିବୁ ତାହେଲେ କହୁଛି ଶୁଣ ହଁ ହଁ ହ୍ୟାଲୋ ଶୁଣଲୋ କେଲୁଣି ଶୁଣ ଯେବେ ପଚାରିଲୁ ବିବାହ ବିଧାନ ମୁଁ ତ ତୋ ଆଗେ କହିବି ପୁଣ ଲୋ ପୁଷ ମାସରେ ତତେ ବିବାହ ହେଲି ପୂର୍ଣ୍ଣମାର ରାତ୍ରେ ଲୋ ପୁଷ ମାସରେ ତୋତେ ଓ ସାନ୍ତେ ଓ ଝିଅ ପୁଷ ମାସରେ ତ କୌଣସି ବିବାହର ନାହିଁ ନାଇଁ ପୌଷ ମାସରେ ବିବାହରେ ଆମେ ତାହେଲେ ସେ ଶୁଣିଲୁ କୋଉ ମାସରେ ବାହା ହେଇଥିଲା ମୁଁ କହୁଛି ଶୁଣ କହିଲୁ କହିଲୁ ଆରେ କେଡ଼ା ତୁ ହୋଇଲୁ ବାଇ ପୁଷ ମାସ ବିବାହ ଲଗ୍ନ ତ ନାହିଁ ରାଜ ଅଭିଷେକ ହେଲା କାହିଁରେ ମିଛ କହିଲୁ କେଡ଼ା ମାଘ ମାସେ ବିବାହର ହେଲା ରେ ମିଛ କହିଲୁ କେଡ଼ା ବହୁତ କେଳା ଓ ଶାନ୍ତେ ଆରେ ତୁ କହିଲୁ ପିଲା ବେଳେ ବିବାହ ହେଇଥିଲୁ ହଁ। ଯଦି ତୋର ମନେ ନାହିଁ ସେ କଥା କହିଥାନ୍ତୁ ଆଉ ମିଛ କଥା ଗୁଡା କାହିଁ କହୁଛୁ ମୁଁ କାହିଁ ମିଛ କଥା କହିବି ମ ଆଉ ପୌଷ ମାସରେ ତ କୋଉଠି ବିବାହ ଆମେ ଦେଖିନୁ ଶୁଣୁନୁ ନାଇଁ ନା ମୁଁ ସେଟା ପୌଷ ମାସରେ ବାହାଘର ହେଇଥିଲା ଆଚ୍ଛା ତାହେଲେ କଣ ଆଉ ତାପରେ କଣ ନେଇଥିଲୁ ସବୁ ତାହେଲେ କହିଲୁ କହୁଛି ଶୁଣ ହ୍ୟାଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମସଲା ସିଡ଼ି ହ୍ୟାଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମସଲା ସିଡ଼ି କେତେ ଘର ଦେଇଥିଲି ପୋଡ଼ିଲୋ ଚନ୍ଦ୍ର ଉଦିଆ ଜାଳି ତୋତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର ଉଦିଆ ଜାଳି ଆରେ ଗଛକୁ ଉଠଇ ସାପ ଦେଖି ନାହୁଁ ଚନ୍ଦ୍ର ଉନ୍ଦିଆ ରୂପ ତତେ ନ ମିଳେ ନଡ଼ିଆ ସିପରେ କେତେ କରୁ ତୁ ଗେଲ ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ କହୁଛୁ ଗେଲ ବହୁତ କେଳା ଓ ଶାନ୍ତେ ଆରେ ସେ ଝିଅ କହୁଛି କହିଲା ଏତେ ଅଭାବରେ ଅଛି ସେ ଯେ ମାନେ ତେଲ ଟିକେ ଲଗେଇବାକୁ ପାଉନି ଆଉ ଏତେ ଆଡମ୍ବରରେ ବାହାଘର ନେଇଥିଲା ବୋଲି କହୁଛି କଣ ମୁଁ ତେଲ ଲଗେଇବାକୁ ପାଉନି ହଁ ହଁ ତାହେଲେ କହୁଛି ଶୁଣ କହିଲୁ। ହ୍ୟାଲୋ ସାପ ଛାଡ଼ିଗଲା କାଟି ଯେଉଁ ଦିନ ତତେ ବିବାହ ହୋଇଛି କେତେ ନେଇଥିଲି ଘୋଡ଼ା ହାତୀ ଲୋବର ଜାତି ଅନେକ ତୋର ଭାଇ ଫୁଙ୍କୁଥିଲା ଶଙ୍ଖ ଲୋବର ଜାତି ଅନେକ ହେଲେ ଝିଅ ହଁ ଶାନ୍ତି କହିଲା ବହୁତ ପ୍ରକାର ବରଯାତ୍ରୀ ନେଇଥିଲା ହଁ, ହଁ। ବହୁତ ସାଜସଜ୍ଜାରେ ଯାଇଥିଲା ବୋଲି କହୁଛି ହେରା ଡାହା ମିଛ କଥା ଗୁରା କହୁଛି କହିଲୁ ତାହେଲେ ସତ କଥା କହିଲୁ ଆରେ ଶୁଣ ଶୁଣରେ କୁ ଜାତି ପାଳି ଥାଅ ଗଧ ଡାଳ କୁତି ତାକୁ ବୋଲୁ ଥାଉ ଘୋଡ଼ା ହାତୀରେ ବର ଜାତି ତୋ ବାପ ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର ଜାତି ତୋ ବାପ ବହୁତ କେଳା ଶାନ୍ତେ ଆରେ କଣ ତମ ଜାତି ସମାଜରେ ରୋକ ଅଛୁ କି ତୁ ନାଇଁ ତ କହିଲା ବରଯାତ୍ରୀ ସବୁ ଜାଗା ତାଙ୍କ ପରିବାର ଯାଇଥିଲେ ଆଉ କେହି ଯାଇନଥିଲେ ବୋଲି ସେ କହୁଛି ହଁ ହଁ ତାହେଲେ ମୁଁ କଣ କହୁଛି ଶୁଣ କହିଲୁ, କହିଲୁ। ହ୍ୟାଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇଲି ବିବାହ ମୁଁ ତ ବଜାଏ ଟେଲିକି ବାଜା ଲୋ ଢୋଲ ଯୋଡ଼ି ନା ଗଡ଼ା ସ୍ୱର ବହୁରି ବଜାଏ ପରା ଲୋଡଲ ଯୋଡ଼ି ନାଗରା ହେଲେ ଝିଅ ହଁ, କହିଲେ ସାଥୀ। ବହୁତ ପ୍ରକାର ବାଜା ନେଇଥିଲା ବୋଲି କହୁଛି ବାଜା ସେ ହଁ? ଯାହା ସବୁ କହୁଛି ଯାହା ମିଛ କଥା ଗୁରା କହୁଛି ମିଛ କଥା ସେ କଣ କଣ ନେଇଥିଲା ଆଉ କଣ କରୁଥିଲା ମୁଁ କହୁଛି ଶୁଣ କହିଲୁ କହିଲୁ ଆରେ କେଡ଼ା ତୁ ଗାଲୁଆ ଜାତି ତୋ ବାପ ବଜାଏ ନାଉ ଧୁଡୁକି ତୁ ତ ନଚାଉ ଥାଉ ଗୁଡୁକି ରେ ବାଜା ପାଇଲୁ କାହୁଁ ତାହା ମୋ ଆଗେ ବଢାଇ କହୁରେ ବାଜା ପାଇଲୁ କାହୁଁ ବହୁତ କେଳା ଶାନ୍ତେ ଆରେ ଯୋଉ ଘୁଡିକି ବାଜା ନେଇଥିଲୁ କହୁଛି ସେ ଝିଅ ଘୁଡିକି ବାଜା ସିନା ଭିକ୍ଷା ମାଗିବାକୁ ଯାଆନ୍ତି ତୁ କଣ ବାହାରେ ନେଇଥିଲୁ ନା ଭିକ୍ଷା ମାଗିବାକୁ ଯାଇଥିଲୁ ନାଇଁ ନା ସେଟା ଘୁଡ଼ି ବାଜା ନୁହଁ ଆଉ? ସେଟା ହଉଛି ଚାଙ୍ଗୁ ବାଜା ওই ঝিଅ চিহ୍ନି ନ ପାରି କେମିତି କହୁଛି ହଁ। ତାହେଲେ ଆଉ କଣ ନେଇଥିଲୁ କହିଲୁ କହୁ ଶୁଣ ଆଲୋ ଆହୁରି କଥା ଏ ଶୁଣ ଯେଉଁ ଦିନ ହେଲା ବିବାହ ବିଧାନ କେତେ ନେଇଥିଲି ଛଡ଼ ବାଣ ଲୋ ଚମ୍ପା ହାବେଳି ହୋଇ ଦୁଲୁ ଦୁଲୁ କମ୍ପୁଥିଲା ମହିଲୋ ଚମ୍ପା
ହ୍ୟାଲୋ ଝିଅ ସେ କହିଲା ଏତେ ବାଣ ନେଇଥିଲି ଯେ ସେ ସବୁ ତାଙ୍କ ଗାଁ ଲୋକ ବନ୍ଦ କଲେ ପଡେ ଉଠେଇଲା ଖାଲି ଗାଁ ବାଣ ବାଣ ନବାର ତ ଦୂର ସେ ସାନ୍ ଦେଖି ତାକୁ ପଚାରିଲେ କହିଲୁ କହିଲୁ ତାହେଲେ ଆରେ କେଳା ତୁ 6 ଟଙ୍କା ଦିନେ ଦେଖି ନାହୁଁ ତାଳ ଫୋଟକା ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ ତାହା ମୋ ଆଗେ ବଢାଇ କହୁରେ ବାଣ ପାଇଲୁ କାହୁଁ ଆଲୋ ତୋ ବାପା ଶଳାଟି ଥିଲା 6 ଟଙ୍କା ମୋ ଠାରୁ ନେଲା ମତେ କେତେ ହିନି ମାନ କଲା ଲୋ ତୋର କୁଡ଼ି ଚାଟୁରୀ ମଧୁ ସଜା ଦେଇଥିଲା ଥିଲା ପାରିଲ ତୋର କୁଡ଼ି ଚାତୁରୀ ହ୍ୟାଲୋ ଝିଅ ହଁ, ଶାନ୍ତି। ସେ କହୁଛି ତୋ ବାପା ତାଠୁ ପଇସା ନେଇକି ତତେ ବିକ୍ରି କରିଦେଇଛି ବୋଲି ମୁଁ କାହିଁ ମୋ ବାପା ମତେ କାହିଁ ତାକୁ ବିକ୍ରି କରିବେ ମ ହେଲେ କଣ ହେଇଥିଲା ମୁଁ କହୁଛି ଶୁଣ କହିଲୁ କହିଲୁ ଆରେ ମୋ ବାପଟି ମହାଜନ ଦେଇଥିଲା ତତେ କନ୍ୟା ଦାନ ଏବେ କି କହୁ ମୂର୍ଖ ଜ୍ଞାନ ରେ ଆରେ କାଳିଆ ଭୁଆ ତୋର ମୁଖ ନ ଚାହିଁଲ ବାରେ ଆରେ କାଳିଆ ଭୁଆ ଓତ୍କେଳା ଆରେ ଏଇଟା ଯୋଉ କହୁଛୁ ଏଇଟା ତୋ ନିଜ ବାହାର ନା ଆଉ କାହା ବାହାର ଦେଖିକି କହୁଛୁ କହିଲୁ ସେଟା ମୋ ବାହାଘର ନା ହଁ ତାହେଲେ ଆଉ କଣ ନେଇଥିଲୁ କହିଲୁ ଆଲୋ ତୋ ଭାଇ ନାମଟି କାଲା ବାଟରୁ ବରଣ କରି ନହେଲା ମତେ କେତେ ହିନି ମାନ କଲା ଲୋ ତୋର ସାନ ଭଉଣୀ ଦେଇଥିଲା ଛେନା ପଣା ଢାଳିଲ ତୋର ସାନ ଭଉଣୀ ହ୍ୟାଲୋ ଝିଅ ତୋର ଗୋଟେ ସାନ ଭଉଣୀ ଅଛି ତା କଣ ଦିଶୁନଥିଲା କି ଦିଶୁଛି ନା ଆଉ କଣ ସେ ପଣା ଥୁଆ ହେଇଥିଲା ପିଇବାକୁ ସର୍ବତ ସବୁ ଢାଳି ଦେଲା ବୋଲି ସିଏ କହୁଛି କାହିଁ ଢାଳିବ ଇଏ ଯାହା କହୁ ସବୁ ଯାହା ମିଛ କଥା ଚାହାନ୍ତି କୋଉଠି ଶିଖିଛି କି ଜାଣି ଆଚ୍ଛା ତାହେଲେ କହିଲୁ ସତ କଥା କହିଲୁ ଆରେ ମୋ ଭାଇଟି ଦୂରଜନ କରିଥିଲା ତତେ ସେହି ନିମାନ ବଡ ବୋହୁ ମୋଡ଼ିଥିଲା କାନରେ ମୋର ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ ମୋର ସାନ ଭଉଣୀ ଓତ୍କେଳା ଆରେ ଭଲ ସମ୍ମାନ କଲେ ଶ୍ୱଶୁର ଘର ତତେ ଆଉ କଣ କଲେ କି କଣ ଗୋବର ପାଣି ଗୁରା ତ ଉପରୁ ଓଜାଡି ଦେଲେ ବୋଲି ଏଟା କହୁଛୁ। ଗୋବର ପାଣି ନୁହଁ ଆଉ? ଏଟା ହଉଛି ହଳଦୀ ପାଣି ଓହୋ ତାପରେ କଣ ହେଲା କହିଲୁ କହୁ ଶୁଣ ଆଲୋ ନିଶି ଗଲା ଚାନ୍ଦ ପାଇରାଗ ହୋଇ ମୁଁ ତ କହିଲି ଧାଇ ତୁ ତ ଅଇଲୁ ସଙ୍ଗେ ଗୋଡ଼ାଇଲୋ ବଳେ ଧଇଲୁ ହସ୍ତ ତୋତେ ଦେଇଥାନ୍ତି ଛାଡ଼ ପତ୍ର ଲୋବଳେ ଧଇଲୁ ହସ୍ତ ହ୍ୟାଲୋ ଝିଅ ଏତେ କଥା ଯାହା କହୁଥିଲୁ ସବୁ ତୋର ସମ୍ମାନ ରହୁଥିଲା ଆଚ୍ଛା। ଯଦି ତାକୁ ଅସମ୍ମାନ କଲ ସିଏ ତ ଫେରିକି ପଳେଇ ଆସୁଥିଲା ତୁ କଣ ଧାଇଁ ଧାଇଁ ତା ଗୋଡ ହାତ ଧରିକି ଆସିଲୁ ବୋଲି ମୁଁ କହୁଛୁ କାହିଁ ତା ପାଖକୁ ଧାଇଁକି ଯିବି ମ ଆଉ? ତା ବାପା ଆସି ମୋ ଗୋଡ ଧରିବାରୁ ମୁଁ ତାଙ୍କ ଘରକୁ ଯାଇଛି କହିଲୁ ତାରେ କହିଲୁ ଆରେ ରାଜି ତ ନଥିଲି ମୁଇଁ ତୋ ବାପ ମୋ ଗୋଡ ଧଇଲା ଯାଇ ମତେ ଆଣିଲା କାନ୍ଧେ ବସାଇ ଦ୍ୱିଜ ରାମଚନ୍ଦ୍ର ଏ ଭାଷେ কেরা বলে চালো নিজ দেশে দিল নিজ এ ভাষে ଉତ୍କେଳା ଆରେ ତାକୁ ଏତେ ବାପା ଭାଇ ସବୁ ଗୁଡା ଗାଳି କରି କହିଲୁ ବୋଲି ପୁରା ମୁହଁ ଶୁଖେଇକି ରହିଲାଣି ତାକୁ ଟିକେ ସିନା ବୁଝେଇ ସୁଝେଇକି ନିଅନ୍ତୁ ବୁଝେଇ ନବାକୁ ପଡିବ ହଁ ହଁ ଆହା ମୋ କନକ ଲତା କି ପାଇ ବସିଛୁ ନୁଆଇ ମତା ନାଗରିଲ ହସି ପଦେ କହ ମତେ କଥା ଦିନେ ମଲି ଫୁଟିଲା ତୋହର ମୋହର ଭାବ ତୁଟିଲା ନାଗରରେ ମତେ ବିରହ ବାଧା ঘটিলা রে কর্কট গাত তুঅটু মোহর প্রাণ সংগাত নাগরিল কাহি হেউছু নিশুর সুরচিত নগরী ମଲି ଫୁଲ ଦିଶେ ଗୋଲ ଆଉ ତୁମ ସଙ୍ଗେ ଖବର ଗେଲା ନାଗରରେ ମୋହ ପ୍ରତି ତୋର ଆଶା ଛାଡ଼ ନାଗରରେ
କି ନାଗରରେ ଆଉ ନ ଭୁଲା ମୋର ମତି କି ନାଗରରେ ସନ୍ତ ବା ମହିଳା ତୋ ମନକୁ ଆଉ କିଏ ମହିଳା ନା କରିଲ ସତ ହରେ ବହି ମହିଳା ନାଗରିଲ ଫୁଟିଛି ସଦା ବେହାର ଏଡ଼େ ହଳପ ହୋଇବ କାହାର ନାଗରରେ ମୋର ସଙ୍ଗେ କରିବ ବେହାର ନାଗରରେ ଚଢ଼େଇ ଧଇଲି ତୁ କହିବାରୁ ସିନା ମୁଁ କହିଲି ନା କରିଲ ରମନକୁ ଲଇଲି ନାଗରିଲ ମନରେ ଫୁଟିଛି କିଆ ତୋହର ମୁହଁରେ ଜଳନ୍ତା ନିଆ ନାଗରରେ ଆଉ ତୋ ସଙ୍ଗେ ଯିବି ମୁଖିଆ ନାଗରରେ ଆମ ପୂର୍ଣ୍ଣିମା ଜନ ଉତ୍ସାରେ କାହିଁକି କରୁଛୁ ମାନ ନବରିଲ ମୋର ନିବେଦନ ନାଗରିଲ ଶହେ ରସିକ ବନ୍ଧୁ ଛୁଡ଼ାଇବା ପ୍ରେମ ସିନ୍ଧୁ ନାଗରରେ କବି ହମିଦ ଗୀତରେ ରେ ବନ୍ଧୁ ଝିଅ ଯା ଏଥର ମେଳମେଳ ହେଇ ପଳେଇ ଯାଉ କଳି ଆସୁଛି ତାହେଲେ ହ୍ୟାଲୋ ମଣିଷ